ମୁଖ୍ୟମନ୍ତ୍ରୀ ସଡ଼କ ରାସ୍ତା କାମରେ ବ୍ୟାପକ ଦୁର୍ନୀତି। ରାସ୍ତା କାମ ନ ସରୁଣୁ ଉଠୁଛି ପିଚୁ। ଖଡ଼ିଆଳ ଆରଡି ବିଭାଗର ସ୍ୱଚ୍ଛତାକୁ ନେଇ ଉଠିଲା ପ୍ରଶ୍ନ। ଏ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ବଡ଼ ମହେଶ୍ୱର ଗାଁରୁ କୁଳିଆ ଗାଁ ରାସ୍ତା। ରାସ୍ତା କାମ ନ ସରୁଣୁ ରାସ୍ତାର ଅବସ୍ଥା ବେହାଲ। ଥରେ ରାସ୍ତା କାମ ଉପରେ ନଜର ପକାନ୍ତୁ, ରାସ୍ତାରୁ କେମିତି ପିଚୁ ପରସ୍ତ ପରସ୍ତ ହୋଇ ଉଠୁଛି, ପୁଣି କେଉଁଠି ରାସ୍ତା ପାର୍ଶ୍ୱରେ ପିଚୁ ଦବୁଛି। ଏପରି ଅବସ୍ଥାରେ ରାସ୍ତାର ଆୟୁ କେତେ ବର୍ଷ ତାହା ଜଳ ଜଳ ହୋଇ ଜଣାପଡ଼ୁଛି। ରାସ୍ତା କାମ ନିମ୍ନମାନ ନେଇ ଗାଁ ଲୋକେ ଅଭିଯୋଗ କରିବା ସତ୍ତ୍ୱେ ଠିକାଦାର ମନମୁଖୀ ଚଳାଇ ଗାଁକୁ ରାସ୍ତା ଖରାପ ହେଉଥିବା ଅଭିଯୋଗ ହେଉଛି। ଦଶ ଦିନ ହେବାର କାମ ପର୍ଦା ପର୍ଦା ହିଟି ଯାଉଛି ରୋଡ଼ କାଁ ଏଇଟା ବିକାଶ ବିକାଶ ସରକାର କହୁଛେ ବିକାଶ ଏଥିରେ କାଁ ବିକାଶ ହେଇପାରବା ଆଜ୍ଞା। ଏଇଟା ସାଇକେଲଟେ ରଖିଦେଲେ ପିଚୁ ଦବୁଛି, ସାଇକେଲର ଷ୍ଟେୟାର ମାରିକରି ମୁଁ ଦିନେ ଖେତି ଯାଇଥିଲି ଆଜ୍ଞା। ଗାଁ ବାଲିଙ୍କ ତରଫରୁ ଆଜ୍ଞା ପ୍ରଶାସନ ଟିକେ ଆଖିରେ ଦୃଷ୍ଟି ରଖିକରି କାମ କରାବେ ବେଲେ ଭଲ ହେବା ଆଜ୍ଞା। ପରମେଶ୍ୱର ଟୁ କୁଲି ଗାଁ ରାସ୍ତା ଏଇଟା ପ୍ରଧାନମନ୍ତ୍ରୀ ରାସ୍ତା 1,21,00,000 ଟଙ୍କାର କାମ ହେ ସାର୍। ଏ ଠିକାଦାର ଆଉ ଜେଇର ଏଇଟା ଦୁର୍ନୀତି ଚାଲିଛି ଆଜ୍ଞା। ଖାଲି ଡଷ୍ଟ ଆରୁ ମେଟାଲକେ ମିଶେଇ କରି ଦେଲେ ଆଜ୍ଞା, ଆଉ ତାପରେ ନା ପିଚୁ ଡାଲି ରାତାରାତ ପୁରା ଏଇଟା ଡାଲି ଦେଇଛନ୍ ପିଚୁ, ଆଉ କେନ୍ ଗାଁ ଲୋକ ବି ଠିକ୍ କରି ଦେଖି ନାଇ ପାରି, ରାତି ରାତ ସବୁ କାମ କରିଛନ୍। ଖାଲି ରାସ୍ତା ନୁହେଁ, ରାସ୍ତାରେ ନିର୍ମାଣ ହେଉଥିବା କଲଭର୍ଟ କାମ ମଧ୍ୟ ଅତି ନିମ୍ନମାନର। ରାସ୍ତା କାମ ଅଧାରୁ ବୋର୍ଡ ତିଆରିକୁ ନେଇ ମଧ୍ୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ଦଳିତ ଅଧିକାର ମଞ୍ଚ ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଗାଁ ଲୋକେ ଖଡ଼ିଆଳ ଆରଡି ଅଫିସର ଦ୍ୱାରସ୍ଥ ହୋଇ ରାସ୍ତାର ଅବସ୍ଥା କହିଛନ୍ତି। ରାସ୍ତା କାମ ଉନ୍ନତମାନ ନହେଲେ ଆଗକୁ ଆନ୍ଦୋଳନର ଚେତାବନୀ ଦିଆଯାଇଛି। ନୂଆପଡ଼ା ଜିଲ୍ଲାରେ ଦୁର୍ନୀତି ଛାଡ଼ବାର ନାଁ ନେଇ ଧରବାର। ଆଜି ଗ୍ରାମ ଉନ୍ନୟନ ବିଭାଗର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକେ ଆଜିକରି ଭେଟିଥିଲୁ। ବଡ଼ ମହେଶ୍ୱର ଠାରୁ ଯେନ୍ ଆମର୍ କୁଲିଗାଁ ଛକ ପର୍ଯ୍ୟନ୍ତ ଯେନ୍ ପିଚୁ ରାସ୍ତା କାମ ହେଉଛେ ସେଟା ବହୁତ ନିମ୍ନମାନର କାମ ହେଉଛେ ବୋଲିକରି ଗାଁ ଲୋକ ଅଭିଯୋଗ କରିଥିଲେ। ଆଜି ଆମେ ଦେଖବାର ଲାଗି ଯାଇଥିଲୁ ଯେ ପ୍ରକୃତିରେ ସେ ରାସ୍ତାରେ ବିଭିନ୍ନ ଜାଗାରେ ପିଚୁ ଉଖୁଡ଼ି ଯାଇଛି। ତ ଏଇଟା ଗୋଟେ ବିରାଟ ଦୁର୍ନୀତି, ଆମେ ଯାହା ଭାବୁଛୁ କୋଟି କୋଟି ଟଙ୍କାର ଦୁର୍ନୀତି। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକେ ଭେଟିକରି ଆମେ ଦାବି କରିଛୁ ଯେ ଏଇ ରାସ୍ତା କାମର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଆମର ଟ୍ରାକ୍ଟର ଦ୍ୱାରା ଗୋଟେ ଦୁଇଟା ଜାଗାରେ ଯେଉଁ ବିଟି ବାହାରି ପଡ଼ିଛି ଆଉ ତା'ର ସେଇଟା ତୁରନ୍ତ ହିଁ ରିପେୟାର କରାଯିବ ଥିଲେ ଯେ ଆମେ ଯାହା ଦେଖିଲୁ ଗାଁ ଲୋକମାନେ ସେଇଟା ଖୋଳି ଦେଇଛନ୍ତି। ମୋ ଜେଇ ଏସ୍ ଡି ଓ ବି ସେଇଆ କହିଲେ ସେଇଟା ଖୋଳା ହେଇଛି। କହୁଛନ୍ତି ରାତି ଅଧିକା କାମ କରାଯାଉଛି, ଲୋକଙ୍କୁ ଧମକ ଚମକ ଦିଆଯାଉଛି ବୋଲି ଲୋକ ଅଭିଯୋଗ କରୁଛନ୍ତି। ଲୋକ ସେଇଆ ମୋତେ ତ ଏ ଅଭିଯୋଗଟା ଟିକେ ମିଥ୍ୟା ଲାଗୁଛି। କେବେ ପ୍ରଶାସନ ବଡ଼ ମହେଶ୍ୱର କୁଲିଗାଁ ରାସ୍ତା ଉପରେ ନଜର ପକାଇବ ତାକୁ ହିଁ ଅପେକ୍ଷା। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣା, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।